ରାମଙ୍କ ବେଶରେ ଉଦଣ୍ଡ ନୃତ୍ୟର ଭାଇରାଲ ଭିଡିଓର ଚର୍ଚ୍ଚା ନ ଶୁଣୁ ଏବେ ଲକ୍ଷ୍ମଣ ବେଶରେ ଗୁଆ ଘିଅ ଡ୍ୟାନ୍ସ ଭାଇରାଲ ହେବାରେ ଲାଗିଛି। ରାମାୟଣରେ ରାମ ଓ ସୀତାଙ୍କ ଆଧୁନିକ ଓଡ଼ିଆ ଆଲବମ୍ ଗୀତରେ ଡ୍ୟାନ୍ସ ମୋର ସବୁ ନଜର ଲାଗେ ତୋର ପ୍ରେମ ନଜର ଏହି ଗୀତ ଭାଇରାଲ ହୋଇଥିଲା। ଶେଷରେ ରାମ ଚରିତ୍ରରେ ଅଭିନୟ କରୁଥିବା କଳାକାର ଏନେଇ କ୍ଷମା ମଧ୍ୟ ମାଗିଥିଲେ। ତେବେ ଏହି ଆଲୋଚନା ନ ଶୁଣୁ ଏବେ ଗୁଆ ଘିଅର ତାଳେ ତାଳେ ଲକ୍ଷ୍ମଣ ବେଶଧାରୀଙ୍କ ସୁନ୍ଦରୀ ରମଣୀଙ୍କ ସହ ନାଚ ଭାଇରାଲ ହେବାରେ ଲାଗିଛି। ବିଶେଷ କରି ଗାଁ ଗୁଡ଼ିକରେ ଯାତ୍ରା ଚାଲିଥିବା ସମୟରେ ନିଜ ଆଡ଼କୁ ଦର୍ଶକଙ୍କୁ ଆକୃଷ୍ଟ ଏବଂ ମନୋରଞ୍ଜନ ପାଇଁ ଏଭଳି ତାମସା କରାଯାଉଛି। ତେବେ ଏଭଳି କରିବାକୁ ଲୋକେ ନାପସନ୍ଦ କରୁଛନ୍ତି। ରାମାୟଣ ଭଳି ପୌରାଣିକ ନାଟ ସହ ଲୋକଙ୍କ ଭାବାବେଗ ଜଡ଼ିତ ରହିଥିବାରୁ ଏଭଳି ବିକୃତ ନକରି ଲୋକକଳା ଏବଂ ନାଟକକୁ ବଞ୍ଚାଇ ରଖିବାକୁ ଉଦ୍ୟମ ହେଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ରିପୋର୍ଟ ସକାଳ ଖବର।